ଭଲ ହେଇଯିବ ନାଇଁ ଆରେ ମଝିଟା ଲଗେଇଲୁ ଆରେ ଲାଇଟ୍ ଜଳ ହବ ନା ନାଇଁ ଭାଇ ଇଭେଣ୍ଟ ମ୍ୟାନେଜର ପଚାରୁନ ଭାଇ ଏଣ୍ଟ୍ରିରେ ଲାଇଟ୍ ଜଳିବ ନା ନାଇଁ ସେ ହେଇଗଲେ କି ଭାଇ ଭାଇ ଏଣ୍ଟ୍ରିରେ ଲାଇଟ୍ ଜଳିବ ନା ନାଇଁ ଏଣ୍ଟ୍ରିରେ ଲାଇଟ୍ ଜଳିବ ନା ନାଇଁ ଏଣ୍ଟ୍ରି ଲାଇଟ୍ ନାହିଁ ହଉ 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 ଚलो ଚलो ଏଇଟା କି ଜଳେଇବ ଲାଇଟରେ ଏଇଠି ସେ ଜଳେଇବ ସିଏ ଜଳିବ ବାଟରେ ୱାନ୍ ଆସ ଦିନ ସଗନା दा ଚଢେ ଆସ ଆସ ହ୍ୟାପି ବାର୍ଥଡେ ଟୁ ୟୁ ଆସୁ ଏ ହେ ମୁଁ ଏବେଠୁ ଲଗେଇ ଦେଇଥିଲି ଆସୁନ ଆଗକୁ Thank you. ସେଇଠି ସେଇଠି ଆଗକୁ ଆସ ଏଇଟା ଧରିବ ଜଳି ଯିବ ଛାତ Happy magic birthday ନା ନା to you. Happy birthday to you. ମ୍ୟାଜିକ୍ ହେଇଥିଲେ ଫୁଙ୍କି ଫୁଙ୍କି ସକାଳ ହେଇଯାଇଥାନ୍ତା ଲାଜେ ଲାଜେ ହସି ଦେଲା ଏଟା ଲାଇଫ୍ ମ୍ୟାସଅପ୍ ସେଟା କାଇଁ ରାନୁ ରାନୁ ନା, ସିଙ୍ଗଲ ହଉ କାଟୁନ ହାପି ବାର୍ଥଡେ ଟୁ ୟୁ ଆରେ ଆରେ ଗାଉନ ମାନେ ଆଗ ମୁଁ ଗାଲି ତା ହେଇ ଆଉ ତୁ ମଝିରେ ହ୍ୟାପି ବାର୍ଥଡେ ଟୁ ୟୁ ହ୍ୟାପି ବାର୍ଥଡେ ଟୁ ୟୁ ଲାଜେ ଲାଜେ ହସି ଦେଲା ରାନୁ ରାନୁ ଜିନ୍ଦନୋ ହଁ ହେଲା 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 ଖାଇଦିଅ ଖାଇଦିଅ ଟିକେ ଟିକେ ହଁ ର ଟିକେ ନା ଅଧିକ ଖାଅ। ନା ନା ମୁଁ ଲଗେଇ ହଁ ଲଗେଇଦିଅ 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 ନା ନା ସେଟା ଲାଗୁନି ପିମ୍ପଲ୍ସ ହେଇଯିବ ହଁ ଭିଡ଼ିଓ ବନ୍ଦ କରିବି ନାଚିବ ହେଇଗଲା ହେଇଗଲା ହେଇଗଲା